ମୋର ଭଲ ଗୁଣ ଦ୍ୱାରା ମୋତେ ଅଧିକ ବିଶ୍ୱାସଘାତକତା କରାଯାଇଛି। ମୋ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଯେପରି ଦେଖିଲି ସେପରି ଗ୍ରହଣ କଲି, କିନ୍ତୁ ପରେ ମୁଁ ଜାଣିଲି ଯେ ଏଠାକାର ଲୋକମାନେ ଭିନ୍ନ ଦେଖାଯାଆନ୍ତି ଏବଂ ଭିନ୍ନ ଅଟନ୍ତି। ମୁଁ ଜାଣେ ନାହିଁ କାହିଁକି ଏହି ପ୍ରେମ ଏତେ କଷ୍ଟ ଦିଏ। ଜଣେ ହସୁଥିବା ବ୍ୟକ୍ତି ମଧ୍ୟ କାନ୍ଦିବାକୁ ପ୍ରାର୍ଥନା କରେ। ଅପରିଚିତ ବ୍ୟକ୍ତି ହେବା ଭଲ, କାରଣ ଲୋକମାନେ କେବଳ ନିକଟତର ହୋଇ ଆଘାତ କରନ୍ତି। ଯିଏ ଆମକୁ ବୁଝିପାରିଲା ନାହିଁ, ଆମକୁ ଖରାପ ଭାବାର ଅଧିକାର ତାର ଅଛି। କାହା ବିଷୟରେ ଏତେ ପାଗଳ ହୁଅ ନାହିଁ ଯେ ସେମାନେ ଭାବନ୍ତି ତୁମେ ପ୍ରକୃତରେ ପାଗଳ। ସମ୍ମାନ ଏକ ମହଙ୍ଗା ଜିନିଷ, ଏହାକୁ ଖରାପ ଲୋକଙ୍କ ଠାରୁ କେବେ ଆଶା କର ନାହିଁ। ସବୁଠୁ ବଡ଼ ମୂର୍ଖତା ହେଉଛି ଲୋକଙ୍କ କଥା ଅନୁସରଣ କରି ଆପଣଙ୍କ ମନରେ କାହାର ଭୁଲ ଚିତ୍ର ସୃଷ୍ଟି କରିବା। ଯିଏ ନିଜର ସ୍ଥିତି ବଜାୟ ରଖିପାରିବ ନାହିଁ, ସେ କାହାର ଦାସ ହେବାକୁ ପଡ଼ିବ କିମ୍ବା ଦୁନିଆ ତାଙ୍କୁ ନିଜର ମୂଲ୍ୟ ଦେଖାଏ। ଆପଣ କିଛି ଲୋକଙ୍କୁ ଆପଣଙ୍କର କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ପ୍ରମାଣ କରନ୍ତି ଯେ ସେମାନେ କଦାପି ଆପଣଙ୍କର ହୋଇପାରିବେ ନାହିଁ। ଯେତେବେଳେ ତୁମେ ଜାଣିବ ଯେ ତୁମେ କାହା ଦ୍ୱାରା ବ୍ୟବହୃତ ହେଉଛ, ଏହା ଅଧିକ କଷ୍ଟ ଦିଏ। ଯଦି ଦୁଃଖ ତୁମକୁ ଆଘାତ କରେ, ତୁମେ ମଧ୍ୟ ଜାଣିବ ଯେ କାହାକୁ ଅଣଦେଖା କରିବା କେତେ କଷ୍ଟଦାୟକ। ତୁମେ ଅଧିକ ବିଶ୍ୱାସ କରୁଥିବା ବ୍ୟକ୍ତି ସର୍ବଦା ତୁମକୁ ମିଛ କହିଥାଏ। କଥାବାର୍ତ୍ତାର ଶୈଳୀ ଆମକୁ କହିଥାଏ ଯେ ଏକ ସମ୍ପର୍କରେ କେତେ ଗଭୀରତା ଏବଂ ଅନ୍ତରଙ୍ଗତା ଅଛି। ମୁଁ ସମ୍ପର୍କକୁ ସମୟ ଦେବାକୁ ଚେଷ୍ଟା କଲି, କିନ୍ତୁ ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ଏକୁଟିଆ ରହିବା ଭଲ। ପରିବାରରେ ଚାଲିଥିବା ଜିନିଷଗୁଡ଼ିକ ଗୁପ୍ତ ରଖାଯିବା ଉଚିତ, ନଚେତ୍ ଲୋକମାନେ ବହୁତ ଆଗ୍ରହ ସହିତ ଏପରି ଜିନିଷ ବିସ୍ତାର କରନ୍ତି ଏବଂ ପରିହାସ କରିଥାନ୍ତି, ସେପଟେ ତାଙ୍କ ଘରେ ଯେତେ ଝଗଡ଼ା ହେଉନା କାହିଁକି। ତୁମର ଦୁଃଖ ତୁମର ମନର ଏକ ଉତ୍ପାଦ। ତୁମେ ଯେତେ ଭାବୁଛ, ତୁମର ଦୁଃଖ ସେତେ ବଢ଼ିବ। ଏହି ଦୁନିଆରେ ହଜାରେ ପାଟି ଅଛି। ଯଦି ଆପଣ ସମସ୍ତଙ୍କ କଥା ଶୁଣନ୍ତି, ତେବେ ଆପଣ ଜୀବନରେ କିଛି କରିପାରିବେ ନାହିଁ। ଯେଉଁ ଲୋକମାନଙ୍କ ବିଷୟରେ ଆମେ ଅଧିକ ଚିନ୍ତା କରିଥାଉ, ସେମାନେ ପ୍ରାୟତଃ ଆମକୁ ଅଧିକ ଆଘାତ କରନ୍ତି। ଶୁଦ୍ଧ ହୃଦୟ ଏବଂ ସତ୍ୟବାଦୀ ମଣିଷ ପ୍ରାୟତଃ ଏକାକୀ ମିଳିଥାଏ ଏବଂ ତାହା ହେଉଛି ଜୀବନର ବାସ୍ତବତା। ପ୍ରେମ ଜୀବନରେ ହଜିଯାଇପାରେ, କିନ୍ତୁ ପ୍ରେମ ପାଇଁ ଜୀବନ ହରାଇବ ନାହିଁ। ହେ ହୃଦୟ, ସମସ୍ତଙ୍କୁ ତୁମର ବୋଲି ଭାବିବା ବନ୍ଦ କର। ଲୋକମାନେ ଯାହା ଦେଖାଯାଉଛନ୍ତି ତାହା ନୁହନ୍ତି। ଭୟ କର ନାହିଁ ଯଦି ତୁମର ପିଠି ପଛରେ କେହି ତୁମ ବିଷୟରେ କଥାବାର୍ତ୍ତା କରେ, କାରଣ କେବଳ ସେହିମାନଙ୍କ ବିଷୟରେ କୁହାଯାଇଥାଏ ଯେଉଁମାନଙ୍କର କିଛି ମୂଲ୍ୟ ଅଛି। ଆଜି ପର୍ଯ୍ୟନ୍ତ ଅନେକ ବିଶ୍ୱାସ ଭାଙ୍ଗି ଯାଇଛି, କିନ୍ତୁ ବିଶ୍ୱାସର ଅଭ୍ୟାସ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଅହଙ୍କାର ଦ୍ୱାରା ଅନ୍ଧ ହୋଇଥିବା ବ୍ୟକ୍ତି ନିଜର ଭୁଲ ଦେଖନ୍ତି ନାହିଁ କିମ୍ବା ଅନ୍ୟ ଲୋକଙ୍କଠାରେ କୌଣସି ଭଲ ଗୁଣ ଦେଖନ୍ତି ନାହିଁ। ଲୋକଙ୍କ ସହ କାରବାର କରିବା ଠାରୁ ମୁଁ କେବଳ ଗୋଟିଏ କଥା ଶିଖିଛି, ଯଦି ତୁମେ କାହା ବିଷୟରେ ଅଧିକ ଚିନ୍ତା କର, ସେହି ବ୍ୟକ୍ତି ତୁମକୁ ଆବର୍ଜନା ବୋଲି ଭାବିବା ଆରମ୍ଭ କରିବ। ଯେଉଁମାନେ ଅନ୍ୟମାନଙ୍କୁ ସର୍ବଦା ତଳେ ରଖନ୍ତି, ସେମାନେ ଅନୁଭବ କରନ୍ତି ନାହିଁ ଯେ ଏହା କରି ସେମାନେ କେତେ ନିଚକୁ ଚାଲି ଯାଉଛନ୍ତି। ନୀରବତାର ଅର୍ଥ ମଧ୍ୟ ବିଚାର, କିନ୍ତୁ କିଛି ଲୋକ ଏହାକୁ ଏକ ଦୁର୍ବଳତା ବୋଲି ଭାବନ୍ତି। ମୁଁ କୌଣସି ଜିନିଷ ପାଇଁ ଗର୍ବିତ ନୁହେଁ, କାରଣ ମୁଁ ଜାଣେ ମୋ ଜୀବନରେ ଏହିପରି ଏକ ରାତି ହେବ ଯାହା ପରେ ସକାଳ ହେବ ନାହିଁ। କାହା ପାଇଁ ଏତେ ପଡ଼ନ୍ତୁ ନାହିଁ ଯେ ଆପଣ ଯେଉଁ ବ୍ୟକ୍ତି ପାଇଁ ପଡ଼ନ୍ତି ସେ ଆପଣଙ୍କୁ ଉଠାଇବାକୁ ମନା କରନ୍ତି। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।